ତୁ ସବୁଦିନ ଆସି ଏ ସୋଫାରେ ଶୋଉଛୁ, ଗେଷ୍ଟ ରୁମରେ ରହୁଛୁ, ତା ମାନେ ତମେ ଦି ଜଣ ଏବେ ଅଲଗା ଅଲଗା ଶୋଉଛ? ବାହା ହେଲା ପରେ ବି ଯଦି ଏମିତି ଅଲଗା ରହିବ ମୋ ଭାଗ୍ୟରେ ଅଛି, ତାହେଲେ ମୁଁ ବି ମୋ ଭାଗ୍ୟକୁ ଆଦରି ସମ୍ଭାଳି ନେବି। ରହ ରୂପସା, ଆଜି ଏସବୁର ଗୋଟେ ନିଷ୍ପତ୍ତି ହେଇଯିବା ଦରକାର। ରୂପସା କହିବ, କଣ ଲାଭ ମିଳିଲା ମାମା? ମୁଁ ଆଦର୍ଶଙ୍କର ପତ୍ନୀ ହେଇ ନା ଆଦର୍ଶ ମୋ ହାତକୁ ଆସିଲେ, ନା ମତେ ଘରର ବୋହୂ ଭାବେ ସେତିକି ସମ୍ମାନ ମିଳିଛି। ତା ସାଙ୍ଗକୁ ପୁଣି ପ୍ରତି ମୁହୂର୍ତ୍ତରେ ସେ ବୁଢା ଆନନ୍ଦର ଡର ଆମକୁ ଖାଇ ଘୁରୁଛି। ଆଉ କେତେବେଳେ ଯଦି ତା ମୁଣ୍ଡ ବିଗିଡି ଯାଏ, ତାହେଲେ ସତକୁ ସତ ସେ ଆମକୁ ପୋଲିସ ହାତରେ ଧରେଇ ଦେବ। ନାଇଁ ମାମା, ବହୁତ ହେଇଗଲା ଏସବୁ। ମୁଁ ଆଉ କିଛି ଦିନ ଟ୍ରାଏ କରିବି। ଯଦି ତା ଭିତରେ ଆଦର୍ଶ ମୋ ହାତକୁ ନ ଆସିଲେ, ତାହେଲେ ମୁଁ ନିଜେ ମୋ ଆଡୁ ତାଙ୍କୁ ଡିଭୋର୍ସ ଦେଇ ଏଠୁ ଚାଲିଯିବି। ମାଳିନୀ କହିବ, ପାଗିଳି ହେଇଗଲୁନି କି ତୁ? ଏମିତି ତୁ କିଛି ବି କରିବୁନି, ମନେ ରହିଲା? ଆଉ ତୁ କେବଳ କିଛି ଦିନ ପର୍ଯ୍ୟନ୍ତ ସତୀ ସାବିତ୍ରୀ ହବାର ନାଟକ କର। ତାପରେ ପଲ୍ଲବୀକୁ ଆମେ କେମିତି ହରେଇବା, ତାର ବହୁତ ବଢିଆ ଆଇଡିଆ ମୋ ପାଖରେ ଅଛି। ରୂପସା ରାଗି କହିବ, ବାସ୍ ମାମା, ବନ୍ଦ କର ଏସବୁ। ମୁଁ ଅଲରେଡି ଏସବୁରୁ ଫେଡ୍ ଅପ୍ ହେଇସାରିଲିନି। ମାଳିନୀ କହିବ, ବେଟା, ଲାଷ୍ଟ ଚାନ୍ସ ତ ନେବାକୁ ପଡିବ ନା। ଆଉ ତୁ ଚିନ୍ତା କରନି, ଏଥର ଯାହା ହବ ସବୁ କିଛି ଲିଗାଲ ହବ। ଆଉ ହଁ, ଏ ଗେମ୍ ରେ ଆଦର୍ଶ ନିଜେ ସାମିଲ ହବ। ରୂପସା କହିବ, କଣ ହେଲା? ଆଦର୍ଶ ବି ସାମିଲ ହେବେ ଆମ ସହିତ? କିନ୍ତୁ ଇଏ କେମିତି ସମ୍ଭବ ମାମା? ସମ୍ଭବ ହବ ବେଟା। ଆଉ ଏଥିପାଇଁ ତତେ ଆଦର୍ଶ ସନ୍ତାନର ମା ହବାକୁ ପଡିବ। ତାହେଲେ ଯାଇ ତୁ ସେ ପଲ୍ଲବୀ ସହିତ ଚ୍ୟାଲେଞ୍ଜ କରିପାରିବୁ। ଆଉ ଆଦର୍ଶର ଲିଗାଲ ୱାଇଫ ଭାବେ ଏ ବାଜିର ଚିତାପଟ ତୋର ହବ।